ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ଯୋଜନା ହେଉଛି ବାଟବଣା। ସରକାର ଯେଉଁ ଉଦ୍ଦେଶ୍ୟ ନେଇ ଯୋଜନା ପ୍ରଣୟନ କଲେ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପ୍ରତ୍ୟେକ ଗାଁର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଗାଁ ଗାଁରେ ପାଣି ଟାଙ୍କି ବସାଇଲେ, ଆଉ ଘରକୁ ଘର ଟ୍ୟାପ୍ ମଧ୍ୟ ସଂଯୋଗ କଲେ, କିନ୍ତୁ ଗାଁକୁ ପାଣି ଆସିବାର ନାଁ ଧରୁନି। ତେଣୁ ଅଚଳ ହୋଇପଡ଼ି ରହିଛି ଅନେକ ପାଣି ଟାଙ୍କି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଉପଦା ଓ ସିମଳିଆ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲାର ଉପଦା ଓ ସିମଳିଆ ଅଞ୍ଚଳରେ ଫେଲ୍ ମାରୁଛି ବସୁଧା ଯୋଜନା। ସରକାର ଗାଁ ଗାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ତିଆରି କଲେ ଗ୍ରାମାଞ୍ଚଳର ଗରିବ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତ୍ୟେକ ଘରକୁ ପାଇପ୍ ମଧ୍ୟ ସଂଯୋଗ କଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଲୋକଙ୍କ କହିବା କଥା, ଯେତେବେଳେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ସେତେବେଳେ ଟେଷ୍ଟିଂ ପାଇଁ ପାଣି ଛାଡ଼ିଲେ ପରେ ପରେ ବନ୍ଦ ହୋଇ ପଡ଼ିରହିଛି। ଲୋକଙ୍କର ଆଶା ଥିଲା ଏବେ ବିନା ପରିଶ୍ରମରେ ଘରେ ପାଣି ପାଇବେ, କିନ୍ତୁ ଏବେ ସେମାନଙ୍କ ସ୍ୱପ୍ନ ଅଧୁରା ହୋଇରହିଛି। ତେଣୁ ଗାଁକୁ ଆସିଥିବା ପାଣି ଟ୍ୟାପ୍ କିଛି କିଛି ଜାଗାରେ ଭାଙ୍ଗି ଯାଇଥିବା ବେଳେ କିଛି ଟ୍ୟାପ୍ ଘର ଆଗରେ ଖମ୍ବ ପରି ରହିଛି। ହଁ ଦର୍ଶକ ବନ୍ଧୁ, ସିମଳିଆ ଅଞ୍ଚଳର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ପାହାଡ଼ିଆ ଅଞ୍ଚଳର ଦୃଶ୍ୟ। ଏଠାରେ ସବୁବେଳେ ପାଣିର ସମସ୍ୟା ରହିଥାଏ, ଯାହାଫଳରେ ଅନେକ ଲୋକ ପୋଖରୀ ଓ କୂଅ ଉପରେ ନିର୍ଭର କରି ଚଳିଥାନ୍ତି। ସରକାର ବିଶୁଦ୍ଧ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା କଥାର ପାଣି ପରି ମନେ ହେଉଛି। ଉପଦା ବ୍ଲକ୍ଟି ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ହୋଇଥିବା ବେଳେ ପାହାଡ଼ ପାଦଦେଶରେ ଏହିସବୁ ଗାଁ ରହିଛି। ସରକାର ଏହି ଅଞ୍ଚଳର ଲୋକଙ୍କୁ ପାଣି ଯୋଗାଇବା ପାଇଁ ଏଠାରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ପାଣି ଟାଙ୍କି ତିଆରି କରିଛନ୍ତି। ଆଉ କିଛି ଜାଗାରେ ପାଣି ଗଚ୍ଛିତ ରଖିବା ପାଇଁ ଛୋଟ ଛୋଟ ଟାଙ୍କି ମଧ୍ୟ ତିଆରି କରିଛନ୍ତି। ଏଠାରେ କିଛି ପାଣି ଚାଲିଛି, କିନ୍ତୁ ପରେ ପରେ ଏହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିରହିଛି। ତେଣୁ ପାଣି ଟିକିଏ ପାଇଁ ଦୂରଦୂରାନ୍ତକୁ ଯାଉଥିବା ବେଳେ କିଛି କିଛି ଲୋକ ପୋଖରୀ ଉପରେ ନିର୍ଭର କରୁଛନ୍ତି। ତେଣୁ ସରକାରଙ୍କ ଯୋଜନା ବାଟରେ ରହିଯାଉଛି, ଆଉ ପାଣି ଟାଙ୍କିଗୁଡ଼ିକ କାର୍ଯ୍ୟକ୍ଷମ ହେଉନଥିବାରୁ ଅଫିସର ଆଉ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ଭାବ ରହିଛି। ସରକାର ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପିଇବା ପାଣିର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ପ୍ରସ୍ତୁତ କଲେ, କିନ୍ତୁ ଅଧିକାଂଶ ପାଣି ଟାଙ୍କିଗୁଡ଼ିକ ଏବେ ଅଚଳ ହୋଇ ରହିଛି। ତେବେ ସରକାର କେବେ ଏହା ଉପରେ ଦୃଷ୍ଟି ଦେଇ ଏହାକୁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ହିଁ ଅପେକ୍ଷା। ସୋରର ସୁଶାନ୍ତ ନାୟକ ରିପୋର୍ଟ, ମେଘାଟି।